কহি ভাইর শব উপরে বসি পড়িলে মহামানী দুর্যোধন তবে যে মারিছি আজ্ঞা ভাইর শব উপরে বসি পড়িলে ভাইর শবটা নদীর গর্ভে মরিল এই কর্তব্য বিমূঢ় হই মহামানী কূଳରେ ଆସି ଛିଡ଼ା ହେଇଛି ଭାଇ ପରି କରିପାରିଲାନି ଭାଇ ଉଦ୍ଧାର କରିପାରିଲାନି ମରିବାଟା ଅନିବାର୍ଯ୍ୟ ସତ୍ୟ ଭଗବତ ଗୀତା କହିଲେ ଜାତସ୍ୟ ଧ୍ରୁବମୃତ୍ୟୁ ধ্রুবজন্ম মৃতস্য চ তস্মাৎ পরিহার্যতে নতং শোচিতুমহস্য মরিবি কিন্তু পাণ্ডব ମାନଙ୍କ ହାତରେ ଅନର୍ଘମଣି ଆଲୋକରେ ଚାହିଁଦେଲା କୂଳରେ ଲାଗିଲା ଗୋଟେ ଶବରେ ଶବ ହଉଛି ପୁଅ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଗୁରୁଙ୍କର ପାଦ ତଳେ ମହାମାନି କହୁଛି ହେ ଗୁରୁଦେବ ମାନ ସମ୍ମାନ କର ମୁଁ ଶିଖିନି ଜାଣିନଥିଲି ସମ୍ମାନ ଗୁରୁଙ୍କୁ କେମିତି ଦିଆଯାଏ ମୁଁ ବହୁ ଅପମାନ ଦେଇଛି ଆପଣଙ୍କୁ ମୁଁ ବହୁ ଅନ୍ୟାୟ କରିଛି ଆପଣଙ୍କ ପାଖରେ ଆଜି ଅନୁତାପର ବନ୍ଧି ମୋ ଅନ୍ତର ଭିତରେ ଜଳୁଛି ମହାମାନି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କର ଶବକୁ ଜାବୁଡ଼ି ଧରି ପାଦପଦ୍ମ ଯୁଗଳେ ମଥା ନୁଆଇ ପ୍ରଣିପାତ ଜ୍ଞାପନ କରି ଏଠି କହୁଛି ଆପଣ ମାନଙ୍କର ଦୁର୍ଯ୍ୟୋଧନ ଏପରି ମହିମା ଧର୍ମର ପ୍ରସାରକ ଭୀମ ଭୋଇ କହିଲେ ଏକା ଗୁରୁ ହେ ମୋ ଗୁରୁ ପଞ୍ଚଧାର गुरु पाद तले पड़गला आउ समय ना गुरु वंदना गाइबा पई आज्ञा पाद तले पड़गला महामानी सबकु धरी कांदिला परे बास्तरी भार गदा थुई सब ऊपर जते बेले बसी पड़िला आज्ञा आश्चर्यर कथा सबका बुड़ी गला टिपुनारे भाई पारी करि पारलेनी गुरु द्रोण पारी करि पारलेनी मामू कर्ण पारी करी मामू सकुनी पारी करी पारलेनी बंधु कर्ण पारी करी पारलेनी तले मरिबी तो ये जारो जो पांडव मानव हाथ में है एसी की कही महामानी जते बेले दे पड़िला जरा
ପହଞ୍ଚି ତା ଉପରେ ବସି ପଡ଼ିଲା। ଆଶ୍ଚର୍ଯ୍ୟର କଥା, ଶବଟା ପାଣି ବୁଡ଼ିଲାନି ରେ, ଶବଟା ଆଜ୍ଞା ଭାସିଲା। ଆରେ ଶବ ଯେତେବେଳେ ଭାସିଲା, ମହାମାନି ଶବରେ ବସି ଆହୁଲା ମାରି ଯାଇ କୂଳରେ ଲାଗିଲା। କଣ କହିଲା? କହିଲେ କିଏରେ ପାଗଳା, ଏଡ ବଡ ବିପଦରୁ ମତେ ଉଦ୍ଧାର କଲ। କହିଲେ ଆହା ନନ୍ଦନ ଯାହାର ତୁ ସାହେଲୁ ଆସି କରୁ ନାହାର ଇଏ ବାତ
ବାପର ପ୍ରାଣ କାନ୍ଦୁଛି କେବେ ଗଲେ ଧନ ନିଶ୍ଚୟ କରିଦେବି